ଆପଣ ରଙ୍ଗୀନ ଗାହା ଗାନ୍ ମୁଁ ଯେତେବେଳେ କଲମ ଗୀତକେ ଗାଉନ୍ ବୋଇଲି ଆପଣ ମୋତେ ମାନେ ବିରୋଧ ଗୋଟେ ହିସାବରେ ମନା କରିକରି ଆପଣ ଗୋଟେ ସ୍କେଲର ଗୀତଟେ ଗାଇଲେ ରଙ୍ଗୀନ ଗାହା ଗାଇକରି ଯେନ୍ଟା ଆଗ ଗାଇବାର କଥା ସେଲୁଟେ ଆପଣଙ୍କୁ ଆର୍ ସେ କଥା ମୁଁ କହୁଥିଲି ଉଦଣ୍ଡର ଗୋଟେ ଯୋଡ଼େ ଗାହା ଗଛନ୍ କଲମ ଗାଇବେ ପଇସା ନେବେ ହେଲା ଉଲେନ୍ ଗୁଲେ ମାରବେ ଦର୍ଶକ ସେ କଲମ ଗୀତରେ କିନ୍ତୁ ଚ୍ୟାନେଲ ବାଲକୁ ସେମାନେ ଅନୁରୋଧ କରିବେ ଯେ ସୁଟିଂ ନା କର ଆର୍ ନା ଛାଡ଼ ବୋଲି ତୁମର ଯଦି ଏତେ ପ୍ରକୃତିରେ ଡର ଅଛି ଗାଈ କାହିଁଲେ ଯାଉଛ ତୁମେ ତାର ସାଙ୍ଗେ ପଇସା କାହିଁଲେ ନେଉଛ ଇ ଉପରେ କ'ଣ କହିବ ତ ସେଟା ତ ତାଙ୍କର ଗୋଟେ ବହୁତ ଭୁଲ ଆପ୍ ପଡ଼େ କାଁ କରି ବୋଲେ ଏକ୍ଚୁଆଲି ଆମେ ଗୋଟେ ଜିନିଷଟେ ଭଲ କରି କଲେ ସେଟାକେ ଲୋକ ଲୋଚନ କି ଆଣବାର ଲାଗି ଚେଷ୍ଟା କରୁଛୁଁ ତ ଆମେ ଯଦି ସେଟାକେ ଯଦି ଆମେ ଭାଇରାଲ କରବାର ନାଇଁ ଆଣବାର ଲାଗି ଗାଇବାର ବୋଲି କିଛି ଦରକାର ନାହିଁ ତ ସେମାନେ ଯେନ୍ କରୁଛନ୍ ଏଇଟା ଗୋଟେ ଭୁଲ କାମ କରୁଛନ୍ ଆର୍ ଖାଲି ଜଣେ 50 ଟଙ୍କା ଦେଇନେବା ମୁଁ ସେଟା ଗାଇନେମି ବୋଇଲେ ନା ହୁଏ ଆମେ ପହଲା ଭାବବାର କଥା ଯେ ଆମେ ଆସିଛୁ ଆମର ପୋଜିସନ୍ କାଣା ହେ ସେ ପୋଜିସନ୍କେ ନେଇକିରି ଯଦି ଆମେ ଚଲମା ବେଲେ ଆମର କେତେବେଲେ ବେଲେ ଆମର ସମ୍ମାନ କେତେବେଲେ ନାଇଁ ଭୁଲି ଆରୁ ଏନ୍ତା କିସମ ଯଦି ଯିମା ବେଲେ ଆମର ସବୁ ଜାଗିର ଲାଷ୍ଟିଂ ନା କରେ ଜଲ୍ଦି ଗଲା ଦିନ ସମାପ୍ତି ବିନାଶ ତ ଏଇଟା ଗୋଟେ ଆପଣ ଉଦଣ୍ଡ କଳାକାରମାନଙ୍କୁ ମେସେଜ ଦେଲେ ବହୁତ ସୁନ୍ଦର ମେସେଜ ଦେଲେ ଆଉ ଯେନ୍ମାନେ ପ୍ରକୃତିରେ ଉଦଣ୍ଡ କୀର୍ତ୍ତନକେ ଆସୁଛନ୍ ଆମେ କାହାକେ ବିରୋଧ ନାଇଁ କରବାର ମୁଇଁ ଉଦଣ୍ଡକେ ଯେତେ ସପୋର୍ଟ କରସି ରଙ୍ଗୀନକେ ଏତେ ସପୋର୍ଟ କରସି ଡଣ କଳାକାରମାନଙ୍କୁ ଏତେ ସପୋର୍ଟ କରସି କରମ ସାନି ବାଲକୁ ସପୋର୍ଟ କରସି କୁଷ୍ଟଙ୍ଗୁରୁ ବାଲକୁ ସପୋର୍ଟ କରସି କାଁ କରି ବେଲେ ଆମେ ହେଉଛୁ ଚ୍ୟାନେଲ ବୋଲି ଆମର ସମସ୍ତଙ୍କର ସାଙ୍ଗେ ଲିଙ୍କ ଆର୍ ଭୁଲ ହେଲେ ବୋଲି ମୁଇଁ ଡାଇରେକ୍ଟ କହେସି ଗୋଟେ ବର୍ତ୍ତମାନ ବଢ଼େ ଭୁଲଟେ ମୁଇଁ ଭିଡ଼ିଓ କରିକରି ବହୁତ ବାରମ୍ବାର ଅନୁରୋଧ କରୁଛେ ଯେ ବାହାଗ ମାନେ ପଇସା ଚାବୁଛନ୍ ଆପଣ ବୋଲି ଭିଡ଼ିଓ ମାଧ୍ୟମରେ ଦେଖିଥିବେ କି ଆପଣଙ୍କର ସମୟର ଅଭାବ ଯଦି ନା ଜାଣିବେ ଆପଣଙ୍କୁ କହିଦେଉଛେ ଆମେ ଜଣେ ଭଲ ବାଦ୍ୟଟେ ବଜାଲା କି ଭଲ ଗୀତ ଗାଇଲା ଆମେ ଉଲେନ୍ ଦେଲା ସେଫ୍ଟି ପିନ୍ ଆପଣଙ୍କର ଯେନ୍ ସିଷ୍ଟମ ଅଛେ ଆପଣ ସେଫ୍ଟି ପିନ୍ ଭେଡ଼େନର ଗୋଟେ ବରେଇ ଦୋକାନ ଅଛେ କି ବିଭିନ୍ନ ଦୋକାନ ଅଛେ ଆପଣ ସେଫ୍ଟି ପିନ୍ ଘିନିକିରି ଆଣିଲେ ଟଙ୍କା ଟାକର 10ଟା 15ଟା ରହୁଛି ଆପଣ ଡବା ଧରିକିରି ଯାଉଛନ୍ ସେଫ୍ଟି ପିନ୍ ଦେଲେ ସେ କିଏ ମାରି ଆସୁଛି ଏଇଟା ହେଉଛି ପ୍ରୋସେସ୍ ସେମାନଙ୍କୁ ଧରଉଛନ୍ ଧର କାଁ ହେଲା ଯେନ୍ଟା କରମ ସାନି ବେଲେ ସେ ତାଙ୍କର ଯେନ୍ ବାଦି ଥିସି ସେ ବାଦିରେ ଖୁଞ୍ଚି ନେସନ୍ କିନ୍ତୁ ସେ ଗୋଟେ ଯୋଡ଼େ ବାହାଗ ଯେନ୍ ଅଛନ୍ ମୁହେ ଚାବୁଛନ୍ ଗୋଟେ କମେଣ୍ଟ କରିଦେଲା କୁକୁରମାନେ ଯେନ୍ତା ହାଡ଼ ଚାପସନ୍ ତୁମେମାନେ ହେନ୍ତା ଚାବୁଛନ୍ ଚାବୁଛ ହେନ୍ତା ବୋଲିଦେଲା ତୁମେ ଗୋଟେ କୁକୁର ସାଙ୍ଗେ ସମାନ ବୋଲିଦେଲା ଏଡ଼େ ବଡ଼ ବଡ଼ ହାର୍ଡ଼ କମେଣ୍ଟ ଦେଲା ପରେ ବୋଲି ସେମାନେ ନା ସୁଧୁରିବାର ଏଥିରୁ ଉପରେ କ'ଣ କହିବ ହେଟା କହିବାରକେ ଗଲେ ଏକଲା କଳାକାରମାନଙ୍କର ବାହାରମାନଙ୍କର ଭୁଲ ନାହିଁ ଆମେ ଯେନ୍ଟାକି ପଇସା ବୋଲୁ ଲକ୍ଷ୍ମୀ ବୋଲୁଛୁ ସେଟା ଆର୍ ହେ ପଇସା ଲାଗି ହିଁ ଆମେ କୀର୍ତ୍ତନ ନାଚି ଯାଉଛୁ କି ହେ ପଇସା ଲାଗି ଆମେ ଯାଇକିରି ଗୋଟେ ଚାଷୀଟେ କ୍ଷେତ ଚାଷ କରୁଛୁ ହେ ପଇସା ଲାଗି ଗୋଟେ ଚାକିରିଆଟେ ଯାଇକିରି ଅଫିସନ ଘଣ୍ଟା ଘଣ୍ଟା ରହିକିରି ସେ ପରିଶ୍ରମ କରୁଛି କିନ୍ତୁ ଯେନ୍ ମୁଇଁ ଆଉ ଗୋଟେ ଗୋଟେ କଥାଟେ କହୁଛେଁ ଯେନ୍ ଭାଇମାନେ ବି ଯେନ୍ ପୁରସ୍କାର ମାନେ କି ଯେନ୍ ପଇସାମାନେ ଦେଉଛନ୍ ସେମାନେ ବି ଯେନ୍ତିକିରି ଦିଆହେଇଛି ସେଟାକେ ସେ ହିସାବରେ ଦେଉ ସେ ଯଦି ଗ୍ରହଣ ନା କଲା ତାହାକେ ଦେବାର କିଛି ଜରୁରତ ନାହିଁ ତ ଆମେ ଯଦି ପଇସାକେ ଆମେ ତୁଣେ ଚାପବା ସେନ୍ ବଜଉଛି ଏକ୍ଚୁଆଲି ତାର ଦେହ ଲୋଭ ପଶିଛି ହଁ ଲୋଭ ପଶିଛି ବୋଲିକିରି ସେ ବଜଉଥିବା ଆମେ ତାହାକେ ଦେଉଛୁଁ କିନ୍ତୁ କାଁ କରି ସେ ଅଟକି ନା ପାରି ଅଟକିକିରି ଧରିବା କଥା ଆଉ ଗୋଟେ କଥା ହେଉଛି ଆମ ଉଦଣ୍ଡରେ ସେଟା ଜହ ହେଉଛି ତ ଇଆଡ଼େ ଚାଲିଛେ ସାଥ ନିଭାନା ସାଥିଆ କିନ୍ତୁ ଆମର ଭାଇମାନଙ୍କୁ ମୁଁ ଏଇଟା ଗୋଟେ ଭଲ ମେସେଜଟେ ଦେଉଛି ଆଉ କାଣା ବୁଝିବେ ସେଟା ତ ମୁଁ କହି ନାଇପାରେ କିନ୍ତୁ ପଇସାକେ ଝିଟୁଟା ହେଉଛି ଯେନ୍ଟାକି ମୁଜୁରା ମୁସଲମାନ ମାନଙ୍କର ଗୋଟେ ମୁଜୁରା ବୋଲି ସେଟା ଫିକ୍ସନ୍ ସେଟା ସେଟା ଯେନ୍ କରୁଛନ୍ ସେଟା ଗୋଟେ ବହୁତ ବଡ଼ ଭୁଲ ହେ ଆର୍ ସେ ଜାଗାରେ ଯିଏ ବି ତାମାନେ ପରିବେଷଣ କରୁଛି ସେ ତାର ବି ଗୋଟେ ବହୁତ ବଡ଼ ଭୁଲ ହେ ସେ ସେନ୍ତା କଲେ ସେନ କୀର୍ତ୍ତନ ଆକ୍ଚୁଆଲି ବନ୍ଦ କରବାର କଥା ରାଇଟ୍ ଯାହା ଯାହା ଲାଗି ବୋଲିକିରି ଆମେ ଯାଉଛୁ ଆମେ ହଜାର ହଜାର ଶହ ଶହ କି ଆମର ଅନେକ କିଲୋମିଟର ନେଇକିରି ଆମେ ଛାଡ଼ିକିରି ଯାଉଛୁ ସେନ କୀର୍ତ୍ତନ ପରିବେଷଣ ଦୁଇ ପଇସା ଆନମା ଆମର ପରିବାର ଚଲବା କି କାଣା ବୋଲିକିରି ହେଁ ତ ଆମେ ସେ ଲକ୍ଷ୍ମୀକେ ଆମେ ଏନ୍ତା କେତେ ଚେଷ୍ଟା କରୁଛୁ ଏଇଟା ଗୋଟେ ଭଲ ଗୋଟେ କଥା ନୁହେଁ ସେ ଆର୍ ଇ କଥାଟା ଆମର ଲେଡ଼ିଜ୍ ପାର୍ଟିମାନଙ୍କୁ ବେଶୀ ହଉ ଇ ଭିଡ଼ିଓ ମାଧ୍ୟମରେ ଗୋଟେ ଏକ୍ଜାମ୍ପଲ ଉଦାହରଣରେ ଦେମି
ଯେ ନା ତ ନାଇଁ ଧରେ କାହାରି ଆପଣଙ୍କର ସାଙ୍ଗଟା କଥା ହେଉଛୁ ସେ ନା ନାଇଁ ଧରୁ ଗୋଟେ ଗ୍ରାହକଟେ ଲେଡ଼ିଜ୍ ଗ୍ରାହକଟେ ପରିବେଷଣ କରୁଥିଲି ହେନ୍ତା କି ଗୋଟେ ଝିଟବାର୍ ଲି ଆସିଲା ଯେ କି ଝିଟି ଗଲେ ନେଲା ଯେ ସେ ଜାଗାରେ ସେ ପ୍ରୋଗ୍ରାମ୍କେ ବନ୍ଦ କଲେ କିଛି ସମୟ ଲାଗେ ଗୋଟେ କଥା ଆମେ ଯାଇଥିଲୁ ଏଇ ବର୍ଷ ଗୋଟେ ନାଚିଲୁ ପ୍ରୋଗ୍ରାମ୍ଟେ ଯେ ଆମ ଲର୍ମା ପାଖେ ଅଛି ସନ୍ତାଲି ବୋଲି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା ଆମ ସୁମନ ଭାଇ ସାଙ୍ଗେ ତ ସେନ ଗୋଟେ କଥାଟେ ଆଜ୍ଞାମାନେ ଲେଖି ନେଇଥିଲେ ପୁରା ଯେ ନାମ ଯଜ୍ଞ ସର୍ବାର ଯାଏ ନାମ ଯେଉଁ ପୂର୍ଣ୍ଣାହୁତି ସର୍ବାର ଯାଏ ସେନ ସେମାନେ ଗୋଟେ ଗୋଟେ ବୋର୍ଡ଼ରେ ଲେଖି ଦେଇଥିଲେ ଯେ ଭିତରକେ କେହି ଯାଇକିରି କେତେବେଳେ କୌଣସି ପ୍ରାଇଜ୍ ଦେଇ ନାଇପାରୁ ଯିଏ ବି ଦେଲା ସେ ଆମର ଗାଁର ଗୋଟେ ଆଇନ ହିସାବରେ ସେ ଦଣ୍ଡିତ ଆର୍ ସେନ ଗୋଟେ ଆମେ ବହୁତ ଶାନ୍ତି ଶୃଙ୍ଖଳା ପରିବେଶରେ ଦେଖିଲୁ ଯେ ଆମେ ବହୁତ ବଢ଼ିଆ ସେନ କୀର୍ତ୍ତନ ପରିବେଷଣ କରୁ ସେ ଭିତରକେ ଯାଇକିରି ବି କିଏ ଡିଷ୍ଟର୍ବ ନାଇଁ କରିବା ବହୁତ ବଢ଼ିଆ କଥା କହିଲେ ଆର୍ ମୁଁ ସବୁବେଳେ କହେସି ଯେ ଗାଁର କମିଟି ଷ୍ଟ୍ରଙ୍ଗ ହେଲେ ସଭେ ଷ୍ଟ୍ରଙ୍ଗ ହେଇଯିବେ ତ ଏନ୍ତା ଯଦି ଆମେ ଯେନ୍ ସବୁ ଗାଁର କମିଟି ମାନେ ଯଦି ଷ୍ଟ୍ରଙ୍ଗ ହେଇକିରି ଇ ଜିନିଷ୍କେ ଏନ୍ତା ପତ୍ର ଯଦି ଟିକେ କଣ୍ଟ୍ରୋଲ ରୁଲ୍ ରେଗୁଲେସନ୍ ରଖିଲେ ସଭେ କଣ୍ଟ୍ରୋଲ ହେଇପାରିବେ